ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦିଲ୍ ସେ ନମିତା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସାଙ୍ଗମାନେ, ମୁଁ କିଛି ଦିନ ତଳେ, ଏଇ କିଛି ଦିନ ତଳେ, ମାତ୍ର କିଛି ଦିନ ହେବ, ଗୋଟେ ନ୍ୟୁଜ୍ ଦେଖିଥିଲି। ହେଲା ସତ ଘଟଣା। ତ ନ୍ୟୁଜ୍ଟା କ'ଣ ଥିଲା? ନ୍ୟୁଜ୍ଟା ଥିଲା ଯେ ବିବାହ ପାଇଁ ମନା କଲେ କନ୍ୟା, ଫେରିଗଲା ବର। ଏଇଟା ଗୋଟେ ସତ ଘଟଣା। ତ ସେ ନ୍ୟୁଜ୍ଟା ବି ଆପଣ ବି ହୁଏତ ଦେଖିଥିବେ, ଭାଇରାଲ୍ ନ୍ୟୁଜ୍ ଏଇଟା। ଆମ ଓଡ଼ିଶାରେ କ'ଣ ହେଉଛି ଆଜ୍ଞା ଏସବୁ? ମାନେ ବର ଆସିଛି ବିବାହ କରିବା ପାଇଁ, କିନ୍ତୁ କନ୍ୟା ମୁହେଁ ମୁହେଁ ମନା କରିଦେଉଛି ବେଦୀରେ ଯେ ମୁଁ ବିବାହ କରିବି ନାହିଁ। ତ ସେଇ ଘଟଣାଟା ଯେତେବେଳେ ମୁଁ ଦେଖିଲି ନ୍ୟୁଜ୍ରେ ସେଇଟା ଭାଇରାଲ୍ ହେଉଛି, ତ ସେଇ ଘଟଣାକୁ ନେଇକି ମୁଁ ଗୋଟେ କବିତା ଲେଖିଛି। ତ ଆପଣଙ୍କୁ ଶୁଣଉଛି। ଶେଷରେ ମୁଁ ସେ ଭିଡ଼ିଓଟି ବି ଦେଖେଇବି ନିହାତି ଭାବରେ, କେଉଁ ଭିଡ଼ିଓ ସେଟା, ସେ ନ୍ୟୁଜ୍ଟି ଦେଖେଇବି ଟିକେ। ତ ସେଟା ତ ଲାଷ୍ଟରେ ଆପଣ ଦେଖିବେ ନ୍ୟୁଜ୍ଟି। ପ୍ରଥମେ ମୋ କବିତାଟି ଶୁଣନ୍ତୁ। ଯେହେତୁ ସେଟା ସତ ଘଟଣା, ତାକୁ ହିଁ ନେଇକରି ମୁଁ କବିତା ଆକାରରେ ସଜେଇକିରି ଲେଖିଛି। ତ ଆପଣଙ୍କୁ ଯଦି ଭଲ ଲାଗିବ ମୋ କବିତା, ନିହାତି ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ଏଇଟା ମୋର ନୂଆ ଚ୍ୟାନେଲ୍ ଦିଲ୍ ସେ ନମିତା। ତ ଏଇଟା ନୂଆ ଚ୍ୟାନେଲ୍। ତ ବେଳେବେଳେ ଏଠି ଗୋଟେ ଗୋଟେ ମୁଁ ଲଙ୍ଗ୍ ଭିଡ଼ିଓ ପକାଉଛି, ଏବେ ସର୍ଟ ଭିଡ଼ିଓ କେବେ କେମିତି ପକାଉଛି। ମୋ ପୂର୍ବ ଚ୍ୟାନେଲ୍ଟିରେ ମୁଁ ମାସେ ହେବ କାମ କରିନି ସାଙ୍ଗମାନେ। ତ ସେଠାରେ ବି ମୁଁ ଆସି ମୋର ସେଠାରେ ଆସୁଛି, ରାଶି ବିଷୟରେ ଭିଡ଼ିଓ ଆସୁଛି, ତ ରାଶିଫଳ ଭିଡ଼ିଓ ଆସୁଛି ଆଉ ମୋଟିଭେସନ୍ ଭିଡ଼ିଓ ସେଇ ଚ୍ୟାନେଲ୍ରେ ଆସୁଛି, ନମିତା ସାହୁ ଚ୍ୟାନେଲ୍ରେ। ଆଉ ଦିଲ୍ ସେ ନମିତା ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର କବିତା ଭିଡ଼ିଓ ଆସୁଛି ସାଙ୍ଗମାନେ। ତ ଆଜି ଚାଲନ୍ତୁ ଦିଲ୍ ସେ ନମିତା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏଇ କବିତାଟି ଶୁଣିବା। ଯଦି ଭଲ ଲାଗିବ, ନିହାତି ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସମସ୍ତଙ୍କୁ ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆସନ୍ତୁ ଜାଣିବା କବିତାଟି। ବିବାହ ପାଇଁ ମନା କଲେ କନ୍ୟା, ଫେରିଗଲା ବର। ଠିକ୍ ଅଛି। ସଜା ହୋଇଥିଲା ମଣ୍ଡପ ଘର, ଫୁଲରେ ଭରିଥିଲା ଚାରି ଦୁଆର। ସେହେନାଇର ସୁର ଥିଲା ବାଜି, ହସୁଥିଲେ ସମସ୍ତେ ମିଶି ଆଜି। ବର ଆସିଥିଲା ସ୍ୱପ୍ନ ନେଇ। ସମସ୍ତେ ଆଜ୍ଞା ସ୍ୱପ୍ନ ନେଇକି ଆସିଥାନ୍ତି। ବର ଆସିଥିଲା ସ୍ୱପ୍ନ ନେଇ, ଜୀବନ ସାଥୀ ହେବାର ଆଶା ନେଇ। ପରିବାର ମୁହଁରେ ଥିଲା ଖୁସି, ମନେ ଥିଲା ନୂଆ ଜୀବନର ହସି। କିନ୍ତୁ ସମୟ ନେଲା ଏକ ମୋଡ଼, ସମୟ ନେଲା ଏକ ମୋଡ଼। ସବୁ ସ୍ୱପ୍ନ ହେଲା ଯେମିତି ଛୋଟ। ମଣ୍ଡପ ମଝିରେ କନ୍ୟା କହିଲେ, କ'ଣ କହିଲେ ଆଜ୍ଞା? ଆସନ୍ତୁ ଜାଣିବା। ଏହି ବିବାହ ପାଇଁ ମୁଁ ରାଜି ନୁହେଁ ବୋଲି କହିଦେଲେ। ଏହି ବିବାହ ପାଇଁ ମୁଁ ରାଜି ନାହିଁ ବୋଲି କହିଦେଲେ। ନୀରବ ହୋଇଗଲା ସେହି ମୁହୂର୍ତ୍ତ, ଥମିଗଲା ଖୁସିର ସବୁ ଗୀତ। ଆଖିରେ ସ୍ୱପ୍ନ, ମନରେ କଷ୍ଟ। କାହା ପାଇଁ ଏହି ହେଲା ଏମିତି ଅବସ୍ଥା? ବର କହିଲେ, କିଛି ସମୟ ଚୁପ୍। ବରଟି ଆଜ୍ଞା ଚୁପ୍ ହେଇଗଲା। ଠିକ୍ ଅଛି। ହୃଦୟରେ ଥିଲା ଅନେକ ରୂପ, ଭାବିଲେ ହୋଇପାରେ ଭାଗ୍ୟରେ ଲେଖା। ଜବରଦସ୍ତିରେ ନୁହେଁ ସମ୍ପର୍କର ଦେଖା। ଶେଷରେ ବର ଫେରିଗଲେ ଘରକୁ, ଶେଷରେ ବର ଫେରିଗଲେ ଘରକୁ, ନେଇଗଲେ କିଛି ଅକୁହା କଥାକୁ। ମଣ୍ଡପ ରହିଗଲା ସାକ୍ଷୀ ହୋଇ, ଏ ଅଧୁରା କାହାଣୀ ହୃଦୟରେ ରହି। ଏହି ଘଟଣାଟା ଦିଏ ଗୋଟିଏ ଶିକ୍ଷା, ଏହି ଘଟଣାଟା ଦିଏ ଗୋଟିଏ ଶିକ୍ଷା। ଜୀବନରେ ଦରକାର ସତ୍ୟ ଓ ଇଚ୍ଛା। ବିବାହ ହେଉଛି ଦୁଇଟି ମନର ବନ୍ଧନ, ବିବାହ ହେଉଛି ଦୁଇଟି ମନର ବନ୍ଧନ, ଯୋଉଠି ଥାଏ ସମ୍ମାନ ଓ ବିଶ୍ୱାସର ସମ୍ପର୍କ। ସମୟ ବଦଳେ, କାହାଣୀ ବଦଳେ, କିଛି ସ୍ମୃତି ହୃଦୟରେ ରହିଯାଏ, କିନ୍ତୁ ଜୀବନର ପଥ ଆଗକୁ ବଢ଼େ। ନୂଆ ସକାଳ ନୂଆ ଆଶା ନେଇ ଆସେ। ହଁ ଆଜ୍ଞା, ଆପଣ ଏଇ କବିତାଟି ତ ଶୁଣିଲେ, ଆର ଅର୍ଥଟି ଛୋଟରେ ମୁଁ କହିଦେଉଛି। ଆଜ୍ଞା, ବରଟି ଆସିଥିଲା କେତେ ଆଶା ନେଇ ବିବାହ କରିବ। ଆଗରୁ ବାହାଘର ଠିକ୍ ହେଇଯାଇଛି। ବାହାଘର ଦିନ କନ୍ୟା ବେଦୀରେ ମନା କରିଦେଉଛି ଯେ ମୁଁ ବିବାହ କରିବି ନାହିଁ। ବରଟି ଚୁପ୍ ହୋଇଗଲା। କ'ଣ ବା ସେ କରିବ? ତାର ସବୁ ସ୍ୱପ୍ନ ଭାଙ୍ଗିଗଲା। ସେ ସମସ୍ତେ ପୁରା ଚୁପଚାପ ହେଇକରି କ'ଣ ମାନେ ଆଶ୍ଚର୍ଯ୍ୟ ହେଇଗଲେ। ବର ଆସିଛି, କନ୍ୟା ମନା କରୁଛି, ଏଇଟା ଗୋଟେ ଅପମାନ। କେତେ ଆଶା ସ୍ୱପ୍ନ ନେଇ ସେ ଆସିଥିବ। ଯଦି ଆପଣଙ୍କର ବିବାହ କରିବାର ନାହିଁ, ତାହେଲେ ବାହାଘର ଠିକ୍ ହେବା ପୂର୍ବରୁ ମନା କରିଦିଅନ୍ତୁ ନା, ହଁ କି ନାହିଁ? ବାହାଘର ଠିକ୍ ହେଲା ପରେ, ବର ବେଦୀକୁ ଆସିଲା ପରେ ଆପଣ କହୁଛନ୍ତି ମୁଁ ବିବାହ କରିବି ନାହିଁ। ଦେଖନ୍ତୁ, ଇଏ ହେଉଛି କଳି ଯୁଗ, ଇଏ ହେଉଛି କଳି ଯୁଗ। ତ ଏଠି କେତେବେଳେ ବର ଛାଡ଼ି ଚାଲି ଯାଉଛି ତ କେତେବେଳେ କନ୍ୟା ଛାଡ଼ି ଚାଲି ଯାଉଛି। ଏଠି କନ୍ୟାଟି ମନା କରିଦେଉଛି ମୁଁ ବିବାହ କରିବି ନାହିଁ। ତ ଦେଖନ୍ତୁ, ଏ ଦୁନିଆରେ କ'ଣ କ'ଣ ଘଟୁଛି। ତ ଆପଣ ଆଗକୁ ମୁଁ ଆପଣଙ୍କୁ ବୁଝେଇବା ପାଇଁ ପଡ଼ିବନି, ଆପଣ ମୋର କବିତା ଶୁଣି ବୁଝି ସାରିଥିବେ। ତ ଆପଣ ଏଇ କବିତାଟା ପୁଣି ଶୁଣନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଭାବରେ ମୋତେ ଆପଣ ଜଣେଇବେ କେମିତି ଲାଗିଲା। ଆଉ ମୁଁ ସେ ନ୍ୟୁଜ୍ଟି ବି ଆପଣଙ୍କୁ ଜଣେଇ ଦେଖେଇ ଦେଉଛି, ନ୍ୟୁଜ୍ଟି ଦେଖେଇ ଦେଉଛି। ତ ମୁଁ ତାକୁ ନେଇକିରି ଲେଖିଥିଲି। କୁଆଡ଼େ ଗଲା ନ୍ୟୁଜ୍ଟା? ଦେଖନ୍ତୁ, ଏଇଟା ଦେଖନ୍ତୁ। ଆଜି ଥିଲା ମଙ୍ଗନ, ରାତି ପାଇଲେ ହୋଇଥାନ୍ତା ବାହାଘର। ବାହାଘର ପାଇଁ ସବୁ ଜିନିଷ କିଣା ଦେଖନ୍ତୁ। ସରିଥିଲା, ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ଥିଲା। କିନ୍ତୁ ହଠାତ୍ କନ୍ୟା ଘର ରୁକ। ତରଫରୁ ବାହାଘର ହବନି ବୋଲି ମନା କରିଦିଆଯାଇଥିଲା ଏବଂ ଯେତେବେଳେ ଏ କଥା ବରଘର ଲୋକ ଜାଣିଥିଲେ, ତାଙ୍କ ପାଦ ଦେଖନ୍ତୁ। ତଳୁ ମାଟି ଖସି ଯାଇଥିଲା। ଏମିତି ଏକ ଘଟଣା ଘଟିଛି ନୟାପଲ୍ଲୀ ଅଞ୍ଚଳରେ। ତେବେ ମୁଁ ଆପଣଙ୍କୁ ଦେଖାଇବି ଯେତେବେଳେ ଝିଅ ସିଧାସଳଖ ବିବାହ ପାଇଁ ମନା କରିଦେଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଆପଣ ଦେଖିପାରୁଛନ୍ତି ସମସ୍ତ ଜିନିଷପତ୍ର ବର୍ତ୍ତମାନ ଫେରା ଯାଇଛି ଏବଂ ଏ ବାହାଘରକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛନ୍ତି ଝିଅ ଘର ଲୋକ। ଏବଂ ଯେତେବେଳେ ଆଜି ମଙ୍ଗନ ଥିଲା, ରାତି ପାଇଲେ ବିବାହଘର ହୋଇଥାନ୍ତା ଏବଂ ଏହା ପାଇଁ ସବୁ ପ୍ରସ୍ତୁତି ସରିଥିଲା। ପୁଅ ଶେରୱାନୀ ଠାରୁ ରିସେପସନରେ ପିନ୍ଧିବାକୁ ଥିବା ବ୍ଲେଜର ପର୍ଯ୍ୟନ୍ତ ସବୁ କିଣା ସରିଥିଲା। କିନ୍ତୁ ହଠାତ୍ ଝିଅ ଘର ତରଫରୁ ଏ ବିବାହଘର ପାଇଁ ମନା କରାଗଲା ଏବଂ ସବୁ କିଛି ଦେଖିଲେ ତ, ବିବାହ ପାଇଁ ମନା କଲେ କନ୍ୟା ପକ୍ଷ। ତ କନ୍ୟା ମନା କଲେ ବୋଲି ସିନା କନ୍ୟା ପକ୍ଷ ମନା କଲା। ତ ଏଇ ଘଟଣା ସେଦିନ ତ କିଛି ଦିନ ତଳେ ଆପଣ ଶୁଣିଥିବେ, ଆମର ଯେଉଁ ଏଇ ଝିଅଟିର ଘଟଣା ଶୁଣିଥିବେ। ସେ କେମିତି ଗୋଟେ ତାର ମଙ୍ଗିତ, ଏବେ ତ ଜଣାପଡ଼ୁଛି ସିଏ ବାହା ହେଇସାରିଥିଲା 4 ମାସ ପୂର୍ବରୁ। ଯେଉଁ ଏଇ ଝିଅଟି ଯେଉଁ ବାହା ହେଇସାରିଥିଲା, ସେ କୋଟିପତି ପିଲାକୁ ଯେଉଁ ଆମର ପେଲି ଦେଇକିରି ପାହାଡ଼ ତଳକୁ ପେଲି ଦେଇକି ମାରିଦେଲା। ତ ଏଇଟା ଆମର ଓଡ଼ିଶାର ଘଟଣା। ତ ଓଡ଼ିଶାରେ ସେ ବାହାଘର ଭାଙ୍ଗି ଦେଉଛନ୍ତି, ଠିକ୍ ଅଛି, କିନ୍ତୁ ବାହାଘର ବେଦୀରୁ ଭାଙ୍ଗି ଯାଉଛି, ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। କନ୍ୟା ମନା କରିଦେଉଛି। ତ ଏଇ କବିତାଟା ଆପଣଙ୍କୁ କେମିତି ଲାଗିଲା? ତ ମୁଁ ପୁଣି କହିବାକୁ ଚାହିଁବି, ବିବାହ ପାଇଁ ମନା କଲେ କନ୍ୟା, ଫେରିଗଲା ବର। ଏଇଟି କବିତାଟି ଆଶା କରୁଛି ଆପଣଙ୍କୁ ମନକୁ ଛୁଇଁଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ମୋତେ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦେବେ। ଏମିତି ନୂଆ ନୂଆ କବିତା ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ମୁଁ ତ ନିହାତି ଭାବରେ ଚେଷ୍ଟା କରିବି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ। କିନ୍ତୁ ଯେହେତୁ ମୁଁ ଟିକେ କାମରେ ବ୍ୟସ୍ତ ରହୁଛି, ଆଣିପାରୁନି। ତ ମୋ ପୂର୍ବ ଚ୍ୟାନେଲରେ ବି ରହିଛି, ତା ପାଇଁ ବି କାମ କରିବା ପାଇଁ। ସେଇ ଚ୍ୟାନେଲରେ ଅଲରେଡ଼ି ମୋର ମନିଟାଇଜ୍ ହେଇସାରିଛି। ଏଇଟା ତ ନୂଆ ଚ୍ୟାନେଲରେ ଗୋଟେ ଗୋଟେ ପକାଉଛି ଭିଡ଼ିଓ କେତେବେଳେ କେମିତି। ତ ଚେଷ୍ଟା କରିବି ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର କବିତା ନେଇକି ଆସିବି ଆପଣମାନଙ୍କ ପାଇଁ। ତ ମୁଁ ପ୍ରାୟ ଚେଷ୍ଟା କରେ ସତ ଘଟଣାକୁ ନେଇକି କବିତା ଲେଖିବା ପାଇଁ। ଏଇଟା ଗୋଟେ ପ୍ରକୃତ ସତ ଘଟଣା ଥିଲା। ତ ଭାବନ୍ତୁ, ଏଇ ଘଟଣାରେ ଏଇ କବିତାଟି ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ମୋ କବିତାଟି ଖାସ୍ କରି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ଠିକ୍ ଅଛି, ତ କେମିତି ଲାଗିଲା ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।